ଜାଡ଼ରେ ଥରୁଛି ହାଡ଼, ତା ଉପରେ ହେବ ବର୍ଷା ମାଡ଼। ନୂଆବର୍ଷ ଆରମ୍ଭ ହେବା ସହିତ ଦେଶର ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇଛି। ଶୀତ ଯୋଗୁଁ ଅନେକ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଜାନୁଆରୀ 22ରୁ 24 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଭାରତ ଆଖପାଖ ସମତଳ ଅଞ୍ଚଳରେ ବର୍ଷା ହୋଇପାରେ। ଏହା ସହିତ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଓ ବିହାରରେ ଘନ କୁହୁଡ଼ି ଲାଗି ରହିବା ସହିତ ପାଗ ପୁଣି ବିଗିଡ଼ିବ। ପାହାଡ଼ିଆ ରାଜ୍ୟରେ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନ ପ୍ରଭାବ ଦେଖାଯିବ। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ପ୍ରବଳ ଥଣ୍ଡା ସତର୍କତା ଜାରି କରିଛି। ଆଇଏମ୍ଡି ଅନୁଯାୟୀ ଚଳିତ ସପ୍ତାହରେ ପଶ୍ଚିମ ହିମାଳୟରେ 2ଟି କ୍ରମାଗତ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନର ସମ୍ଭାବନା ରହିଛି। ଫଳରେ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଲଦାଖ ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ତଥା ତୁଷାରପାତର ସମ୍ଭାବନା ରହିଛି। ଉତ୍ତର ପ୍ରଦେଶ, ବିହାରରେ ପାଗ ପରିବର୍ତ୍ତନ ସମ୍ଭାବନା ରହିଛି। ହିମାଳୟରେ ଏକ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନ ସକ୍ରିୟ ହୋଇଛି। ଏହା ଯୋଗୁଁ ଦିଲ୍ଲୀ, ଉତ୍ତର ପ୍ରଦେଶ ଓ ବିହାର ସମେତ ଅନେକ ରାଜ୍ୟ ପ୍ରଭାବିତ ହେବ। ଏସବୁ ରାଜ୍ୟଗୁଡ଼ିକର କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ତେବେ ଦିଲ୍ଲୀରେ ଘନ କୁହୁଡ଼ି ଦେଖାଦେଇଛି। ପ୍ରବଳ ଶୀତ ମଧ୍ୟରେ ଦିଲ୍ଲୀ ଓ ଏନ୍ସିଆରରେ ଘନ କୁହୁଡ଼ି ସଙ୍କଟ ରହିଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ହ୍ରାସ ପାଇଛି। ଆଗାମୀ କିଛି ଦିନ ମଧ୍ୟରେ ଦିଲ୍ଲୀ ଓ ଏନ୍ସିଆରର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଆଇଏମ୍ଡି କହିଛି।